महिला साजुछन्ति मोहरा गंजेई चालनर नुआ तरीका गंजेई सप्लाय पई महिलांकु करा जाउछि ढालो पुलिस ओ अबकारी भयरु खसी जिबाकु महिला साजुछन्ति सप्लायर माध्यम महिलांकु मोहरा करी 50 केजीरु ऊर्ध गंजेई चालान बळे सुराग पाइथिला भुवनेश्वर अबकारी टीम एरे तमांडो थाना अंतर्गत एक बड सपिंग मॉल सामना रे गाडी को अटकाई जांच बळे धरा पडिथिला गंजेई बुझै टाटा एसी दुई जण महिला समेत जणे ड्राइवर को गिरफ करबा गाडी को जब्त करिछि अबकारी टीम तबे संपर्कित अधिक सूचना पई हम सहित फोन लाइन रे जोडी होइछंती हम प्रतिनिधि संतोष जना जोडी छंती संतोष वर्तमान जेते बळे सबुठी आपण देखिबे जेमती ब्राउन सुगार कथा हो बंदूक चालान कथा हो गंजेई चालान कथा हो सबु जगह रे जेते अबकारी विभाग चढ़ाउ करछि अनेक समय रे महिलांकर संपृक्ति थिबा सामना को आसुछि कोठना कोठि ये सबु करबा पई वर्तमान महिलांकु ढालो करा जाउछि कि ଦେଖନ୍ତୁ ନିଶ୍ଚୟ ଚିନ୍ମୟ ବର୍ତ୍ତମାନ ସମୟରେ ଯେହେତୁ କାହିଁକି ନା ଆପଣ ଜାଣିଛନ୍ତି ଗୋଟେ ସ୍ପେଶାଲ ଡ୍ରାଇଭ କରାଗଲା ନିଶା ଦ୍ରବ୍ୟକୁ ରୋକିବା ପାଇଁ ଅର୍ଥାତ୍ ବ୍ରାଉନ ସୁଗାର ଗଞ୍ଜେଇ ଏବଂ ଅନ୍ୟ ଯୋଉ ନିଶା ଦ୍ରବ୍ୟ ଚୋରା ମଦ ଅଛି ଏଗୁଡ଼ିକ ଉପରେ ପୁରା ଡିଜି ଫୋକସ୍ କଲେ ଏବଂ କେତେ ମାତ୍ରାରେ ଗଞ୍ଜେଇ ଚାଷ ନଷ୍ଟ କରାଗଲା କେତେ ମାତ୍ରାରେ ଧରାଗଲା ସବୁବେଳେ ଚେକିଂ ଚାଲିଲା ଏବଂ ବ୍ଲକିଂ କରିକି ମଧ୍ୟ ଅନେକ ଜାଗାରେ ରେଡ୍ ମରାଗଲା ସେଥିପାଇଁ ଗଞ୍ଜେଇ ମାଫିଆ ଯୋଉମାନେ ଅଛନ୍ତି ସେମାନେ ଗୋଟିଏ ନୂଆ ଟ୍ରିକ୍ ଆପଣେଇଛନ୍ତି ଏବେ ଆଉ ବେଶୀ ମାତ୍ରାରେ ଗଞ୍ଜେଇ ନେଉନାହାନ୍ତି ଅର୍ଥାତ୍ ମାତ୍ରା କମୁଛି ଏବଂ ମାତ୍ରା କମିବା ସହିତ ତରିକା ବଦଳୁଛି ତରିକା ଏହା ବଦଳିଛି ଯେ ମହିଳାମାନଙ୍କୁ ଯୋଉମାନେ ବସ୍ତି ମହିଳା ଅଛନ୍ତି ସାମାନ୍ୟତମ ବସ୍ ଟ୍ରେନ୍ରେ ଗୋଟେ ଗୋଟେ ବ୍ୟାଗ୍ ଧରୁଛନ୍ତି ତା ଦେହରେ ପୁଟଳା ବାନ୍ଧୁଛନ୍ତି ବାନ୍ଧିକି 20 କେଜି 30 କେଜି 50 କେଜି ଏଇଭଳି ମାତ୍ରାରେ ନେଉଛନ୍ତି ତ ଆଜି ମଧ୍ୟ ଗୋଟେ ଘଟଣା ଦେଖାହେଲା ଯେ ଆଜି ମହିଳାଙ୍କୁ ଆଜି ଢାଲ କରିକି ଗଞ୍ଜେଇ ସପ୍ଲାଏ କରାଯାଉଥିବା ଦୃଶ୍ୟ ଗୋଟେ ସାମ୍ନାକୁ ଆସିଛି ପୋଲିସ ଅବକାରୀ ବିଭାଗ ମାନେ ବିଭାଗରୁ ଖସିଯିବାକୁ ମହିଳାମାନଙ୍କୁ ପୁରା ମାଧ୍ୟମ ସଜେଇଛନ୍ତି ଯୋଉମାନେ ଅଛନ୍ତି ଗଞ୍ଜେଇ ମାଫିଆ ଏବଂ ଏମାନଙ୍କଠୁ ଆଜି 50 କେଜିରୁ ଉର୍ଦ୍ଧ୍ୱ ମାନେ ଚୋରାଚାଲାଣ କରାଯାଉଥିବା ବେଳେ ଅବକାରୀ ଟିମ୍ ଆଜି ଏମାନଙ୍କ ଉପରେ ରେଡ୍ ମାରିଛି ତମାଣ୍ଡ ଥାନା ଅନ୍ତର୍ଗତ ବଡ଼ ସପିଂ ମଲ୍ ସାମ୍ନାରେ ଗାଡ଼ିକୁ ଅଟକେଇ ଯାଞ୍ଚ କରାଯାଉଥିଲା ଏହି ସମୟରେ ହିଁ ଗାଡ଼ିରେ ଟାଟା ଗଞ୍ଜେଇ ବୋଝେଇ ଟାଟା ଏସିକୁ ଜବତ କରାଯାଇଛି ଏହି ଗାଡ଼ିର ନମ୍ବର ହେଉଛି OD02PM6376 ଏବଂ ଗିରଫ ହେଉଛନ୍ତି ଦି ଜଣ ମହିଳା ଅଛନ୍ତି ସେଥିରେ 30 ବର୍ଷୀୟ ସବିତା ଦିଗଲ ଅଛନ୍ତି ଏବଂ 35 ବର୍ଷରେ ମମତା ଦିଗଲ ଅଛନ୍ତି ଅନ୍ୟପଟେ 45 ବର୍ଷୀୟ ସୁରଜ ବେହେରା ଯେ ଡ୍ରାଇଭର ଥିଲେ ତାକୁ ମଧ୍ୟ ଗିରଫ କରାଯାଇଛି ଅର୍ଥାତ୍ ଗାଡି ଭିତରେ ଯଦି ଦି ଜଣ ମହିଳାଙ୍କୁ ବସେଇ ଦିଆହଉଛି ଜଣେ ଡ୍ରାଇଭର ଚଲୁଛି କୋଉଠି ନା କୋଉଠି ପୋଲିସ ଏକ୍ସାଇଜ ଟିମ୍ର ଗୋଟିଏ ନଜର ଅନ୍ଦାଜ କରାଯିବ ଯେ ମହିଳାମାନେ ଯାଉଛନ୍ତି ହୁଏତ ସେ ତାଙ୍କର କିଛି କାମ ଥାଇପାରେ ଏବଂ ସେ ଶ୍ରମିକ ଶ୍ରେଣୀର ଲୋକ ହେଇଥାଇପାରନ୍ତି କିନ୍ତୁ ଏମାନଙ୍କ ଦ୍ୱାରା ଯେ ଗଞ୍ଜେଇ ଚାଲାଣ ହଉଛି ପୋଲିସକୁ ଏକ୍ସାଇଜ ଟିମ୍କୁ ଟିକେ ଏ ବିଷୟରେ ଭାବିବାକୁ ଟିକେ କଷ୍ଟ ହବ ଯୋଉଥିପାଇଁ କି ଏଇଆକୁ ଗୋଟେ ବର୍ତ୍ତମାନ ସମୟରେ ସହଜ ବାଟ ସେମାନେ ଭାବିଛନ୍ତି ଯୋଉଥିପାଇଁ କି ମହିଳାମାନଙ୍କୁ ଢାଲ କରି ଗଞ୍ଜେଇ ଚୋରାଚାଲାଣ କରିବାର ବ୍ୟବସ୍ଥା ଏମାନେ ଗୋଟିଏ ବଢିଆ ସୁନ୍ଦର ଆପଣେଇଛନ୍ତି ନିଶ୍ଚିତ ଭାବରେ ସନ୍ତୋଷ ଆପଣ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ଯୋଉମାନେ ରହିଛନ୍ତି ଗଞ୍ଜେଇ ଚାଲାଣ କରୁଛନ୍ତି ଯୋଉ ବେପାରୀମାନେ ରହିଛନ୍ତି ମହିଳାଙ୍କୁ ଢାଲ କରି କିଭଳି ସେମାନେ ଖସି ଯାଇପାରିବେ ସେ ବାଟ କରିଛନ୍ତି ନୂଆ ଟ୍ରିକ୍ ଆପଣେଇଛନ୍ତି କିନ୍ତୁ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବ କାରଣ ଯେତେବେଳେ ପୋଲିସକୁ ବା ଅବକାରୀ ଟିମ୍କୁ ଯେତେବେଳେ ଖବର ଆସେ ସେମାନେ ଯେତେବେଳେ କୌଣସି ଗାଡ଼ିକୁ ସର୍ଚ୍ଚ କରନ୍ତି ଯେଉଁ କଥା ଆପଣ କହୁଥିଲେ ଯଦି ଦୁଇ ଜଣ ମହିଳା ବସୁଛନ୍ତି ତାହେଲେ ହୁଏତ ପୋଲିସ ଆଖି ଆଗକୁ ସେମାନେ ଖସି ଯାଇପାରନ୍ତି ଏହା ଏମାନଙ୍କ ପାଖରେ ପୋଲିସ ଏତେ ସହଜରେ କେମିତି ପହଞ୍ଚି ପାରୁଛି ଦେଖନ୍ତୁ ଯେତେବେଳେ ପେଡଲର ମାନଙ୍କ ପାଖରୁ ଯୋଉମାନଙ୍କୁ ଖୁଚୁରା ବ୍ୟବସାୟୀ ଅଛନ୍ତି ସେମାନଙ୍କର ଅନେକ ସମୟରେ ସେମାନଙ୍କର ପୋଲିସ ଖବର ବାଟାଏ ଆଉ ସେଇ ଖବର ବାଟେଇ ବାଟେଇ ଯୋଉମାନେ ମାଫିଆ ଅଛନ୍ତି ସେମାନଙ୍କ ନିକଟରେ ପହଞ୍ଚେ ବିଶେଷ ସୂତ୍ରରୁ ସୂଚନା ମିଳୁଛି ଏବଂ ଗୁଇନ୍ଦା ରିପୋର୍ଟ ମଧ୍ୟ ଦେଉଛି କେତେବେଳେ କୋଉଠୁ କୋଉ ଗଞ୍ଜେଇ ଆସୁଛି କେତେ ପରିମାଣରେ ଆସୁଛି ଅନେକ ସମୟରେ ସେଇ ପରିମାଣକୁ ସେମାନେ ଧରିପାରୁଛନ୍ତି ଅନେକ ସମୟରେ ମଧ୍ୟ ଫେଲୁଅର ହେଉଛି ଏକ୍ସାଇଜ ପୋଲିସ ତ ଏଠି ଗୋଟିଏ ଘଟଣା ଦେଖାଯାଇଛି ଯେ କାଲି ମଧ୍ୟ ବିଳମ୍ବିତ ସମୟରେ ଗୋଟିଏ ତା ପୂର୍ବ ଦିନରୁ ଗୋଟେ ଖବର ଆସିଥିଲା ଏବଂ ଏ ମହିଳାମାନଙ୍କ ସମ୍ପର୍କିତ ଖବର ମଧ୍ୟ ଜଣାଯାଇଥିଲା ତାପରେ ସବୁ ଘଟଣା ସାମ୍ନାକୁ ଆସିଥିଲା ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣ ଶୁଣୁଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ସନ୍ତୋଷ ଜେନା ଯିଏକି ବର୍ତ୍ତମାନ ଯେଉଁ ମହିଳାମାନଙ୍କୁ ମହରା କରାଯାଉଛି ଗଞ୍ଜେଇ ଚାଲାଣରେ ନୂଆ ଟ୍ରିକ୍ ଆପଣାଉଛନ୍ତି ଯେଉଁ ପେଡଲର ମାନେ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ